ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ସାର ସଙ୍କଟ ଏବଂ କଲାବଜାରୀ ଆରମ୍ଭ ହୋଇଗଲାନ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। ବରଗଡ଼ ଜିଲ୍ଲାରେ ପାଖାପାଖି 3.5 ଲକ୍ଷ ହେକ୍ଟର ଜମି ଚାଷ ହେଉଥିବାର ବେଲେ କେବଳ ଧାନ ଚାଷ 2.5 ଲକ୍ଷ ହେକ୍ଟର ଜମିରେ ଚାଷ ହେଉଛେ, ଯାହାର କି ସବୁ ପ୍ରକାରର ସାର ପ୍ରଚୁର ପରିମାଣରେ ଦରକାର ଥିବାର ବେଲେ ଦାନାଦାର ସାର ବର୍ତ୍ତମାନ ଘିନବାର୍କେ ନାଇଁ ମିଲବା। ତ ଯେତେବେଳେ ଆମେ ଦାନାଦାର ସାରର କଥା କହୁଛୁ, ଡିଏପି ଓ ଗ୍ରୁମର ସାର ବିଶେଷ କରି ଚାଷୀମାନଙ୍କର ଚଏସ୍ ଥିସି ବା ତାର ପ୍ରୟୋଗ ବିଧିଟା ପ୍ରାୟ କରି ଚାଷୀମାନେ ଜାଣିଥିସନ୍। ତ ସେଥିଲାଗି ଗ୍ରୁମର ଡିଏପି ଯେତେବେଳେ ସୋସାଇଟିକେ ଯାଉଛନ୍, ସୋସାଇଟି ମାନକେ ଗ୍ରୁମର ଡିଏପି ଦେଖବାର୍କେ ନାଇଁ ମିଲବାର୍ ଏବଂ ଯେନ୍ ଡିଲର ମାନକେ ଅଛେ, ସେ ଡିଲର ମାନେ ଟ୍ୟାଗ ନାଇଁ ଦେଲେ ବା ନାନୋ ସାର, ନାନୋ ୟୁରିଆ, ନାନୋ ଡିଏପି କି ଅନ୍ୟ ଯଦି ଭିଟାମିନଟେ ନାଇଁ ଦେଲେ, ସେମାନେ ଡିଏପି ସାର ବା ଗ୍ରୁମର ସାର ନାଇଁ ବିକବାର୍। ଆଉ ଯଦି ବି ବିକୁଛନ୍ ସେମାନେ ବି ସେଟା 1350 ଟଙ୍କା ଜାଗାନୁ 1600 ଟଙ୍କା, 1700 ଟଙ୍କା, 1800 ଟଙ୍କା ହେଲେ ଯାଇକରି ବିକ୍ରି କରୁଛନ୍। ମୋଟାମୋଟି କହିବାର୍ ଲାଗି ଗଲେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସାର ସଙ୍କଟ ଏବଂ କଲାବଜାରୀ ଆରମ୍ଭ ହେଇଗଲାନ। ଅଧିକ ରେଟ୍ରେ ବିକ୍ରି ହଉଛେ, ଟ୍ୟାଗ ନାଇଁ ଦେଲେ ଚାଷୀ ପାଇ ନାଇଁ ପାରବାର୍। ଆଉ ଯଦି ଆମେ ଦେଖମା, ସାର ନାଇଁ ହେଲେ ବର୍ତ୍ତମାନ ରାସାୟନିକ ସାର ଚାଷ କରବାରଟା ବହୁତ ଦୁର୍ବିଷହ ହେଇଯିବା, କାରଣ ଆମର ଯେନ୍ ମାଟିଟା ସାର ପ୍ରୟୋଗ କରି କରି ବର୍ତ୍ତମାନ ଆମେ ବଞ୍ଜର ଅବସ୍ଥାକେ ଆଣି ହେଇଛୁ। ଏଣୁ କରି ଜିଲ୍ଲା ପ୍ରଶାସନ ସଂଜ୍ଞାନକେ ନେଇକରି ଯେନ୍ମାନେ କଲାବଜାରୀ କରୁଛନ୍ ସେମାନଙ୍କୁ ପକଡ଼ୁନ୍, ଯେଉଁମାନେ ଟ୍ୟାଗ ନେବା ଲାଗି ବାଧ୍ୟ କରୁଛନ୍ ସେମାନଙ୍କର ମାନେ କାର୍ଯ୍ୟାନୁଷ୍ଠାନ ନଉନ୍ ତାଙ୍କର ବିରୁଦ୍ଧରେ ଏବଂ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସରକାରୀ ଦରରେ ଯେନ୍ତା ଚାଷୀମାନଙ୍କର ଚଏସ୍, ଚାଷୀମାନଙ୍କର ଇଚ୍ଛା ଥିବା ସାର ଗୁଡ଼ିକ, ଦରକାର ଥିବା ସାର ଗୁଡ଼ିକ ଯଦି ଯୋଗାଇ ଦେବେ, ତାହେଲେ ଯାଇକି ଚାଷବାସ ଠିକ୍ ହେଇପାରବା। ସଂଗଠନ ତରଫରୁ ଆଜି ଆମେ ସିଡିଓଙ୍କୁ ଲେଖିକରି ଦଉଛୁ, 7 ଦିନ ଭିତରେ ତାର ସମାଧାନ କରାଯାଉ। ଯଦି ସମାଧାନ ନେବା, ଅନିର୍ଦ୍ଦିଷ୍ଟ କାଳ ଯେତେବେଳେ ଚାହିଁମୁ ଆମେ ଅଫିସକେ ବନ୍ଦ କରି କରି ଆମର ଯେନ୍ ଆନ୍ଦୋଳନ ବା ଯେନ୍ ପ୍ରତିକ୍ରିୟା କରବାର ଆମେ ପ୍ରସ୍ତୁତି କରମୁ। ସଂଯୁକ୍ତ ଚାଷୀ ସଂଗଠନ ଆଜି ଆସିଛନ୍ତି ମୋ ପାଖକୁ। ତାଙ୍କର ଯେଉଁ ବାହାରେ ଯେଉଁ କଳାବଜାର ହେଉଛି ସାର ଉପରେ, ତା ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ପ୍ରଥମ କଥା ହେଲା, ଯେଉଁ କଳାବଜାରୀ ରୋକିବା ପାଇଁ ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସ୍କ୍ୱାଡ୍ ଗଠନ କରାହେଇଛି। ସେଇ ସ୍କ୍ୱାଡ୍ ଯାଇକି ବ୍ଲକ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଯେଉଁ ଡିଲର ମାନେ ଅଛନ୍ତି, ସରକାରୀ ଏବଂ ବେସରକାରୀ ଲାଇସେନ୍ସ ପ୍ରାପ୍ତ ଡିଲର ମାନେ ଅଛନ୍ତି, ସେଠି ଯାଇକି ସେମାନେ ଚେକିଂ କରିବେ। ଯଦି କୌଣସି ଅବ୍ୟବସ୍ଥା ଦେଖାଯାଏ, ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର, ନାନୋ ଡିଏପି, ନାନୋ ୟୁରିଆ ସାର ବର୍ତ୍ତମାନ ବାହାରିଛି। ସେଟା ଗୋଟେ ନ୍ୟୁ ଟେକ୍ନୋଲୋଜି। ତାପରେ ବହୁତ ବଢ଼ିଆ ବି, ଗୋଟେ ପ୍ରକାର ଦେଖିଲେ ବହୁତ ବଢ଼ିଆ। କାହିଁକି ନା ନାନୋ ଟେକ୍ନୋଲୋଜି ଯୋଉଟା ଅଛି ଆମର, ଆମେ କ'ଣ କରୁଥିଲେ, ଡାଇରେକ୍ଟ ଯେଉଁ ଦାନାଦାର ଆଉ ସାର ଯେଉଁ ବ୍ୟବହାର କରୁଥିଲେ, ତାର ମାଟିରେ ପଡ଼ୁଥିଲା। ମାଟିରେ ପଡ଼ିକି କିଛି ଗଛ ନେଉଥିଲା, ଯେଉଁଟା 40% ପାଖାପାଖି ଗଛ ନେଉଥିଲା ଏବଂ ବାକି 60% ପାଖାପାଖି ସାର ନଷ୍ଟ ହେଇଯାଉଥିଲା। ତାକୁ ରୋକିବା ପାଇଁ ନାନୋ ଟେକ୍ନୋଲୋଜି ବାହାରିଲା, ଯେଉଁଟାକି ଆମେ ଯଦି ଗଛ ବଢ଼ିବା ସମୟରେ ଯଦି ଆମେ ନାନୋ ସାରକୁ, ନାନୋ ୟୁରିଆକୁ ସ୍ପ୍ରେ କରିବା, ତାହେଲେ ଗଛ ଠିକ୍ ଆକାରରେ ନେଇପାରିବ ଏବଂ ତାର ଯେଉଁ ସାର ଯେଉଁ ଅପବ୍ୟବହାର ହେଉଛି, ତାକୁ ବି ଆମେ ରୋକାଯାଇପାରିବ। ନା, ସରକାରୀ ଯେଉଁ ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଆମେ କୌଣସି ସାର ସହିତ କୌଣସି ଜିନିଷକୁ ଟ୍ୟାଗ୍ କରିପାରିବାନି। ତ ଟ୍ୟାଗ୍ କଲା ମାନେ କ'ଣ ହେଉଛି କି, ଚାଷୀ ବୁଝିପାରୁନାହାନ୍ତି। ଆମର ଡିଲର ମାନେ କ'ଣ ଅଛନ୍ତି, ମନେକର ୟୁରିଆ ସାର ହେଉ କି ଡିଏପି ସାର ହେଉ କି ଆମର 20 20 ସହିତ ଅନ୍ୟାନ୍ୟ ସାର ସହିତ ଏମାନେ କ'ଣ କରୁଛନ୍ତି, କିଛି ଗୋଟେ ଭିଟାମିନ୍ କିମ୍ବା ଜୈବିକ ସାର ଏମାନଙ୍କୁ ଟ୍ୟାଗ୍ କରିଦେଉଛନ୍ତି, ଯଦ୍ୱାରା କି ସାରର ଦରଟା ବଢ଼ିଯାଉଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଆସିଛି, ତାକୁ ଆମେ ରଖିବୁ, ମାନେ ଟ୍ୟାଗିଂ ନ କରିବା ପାଇଁ ଆମେ ସମସ୍ତ ଡିଲରମାନଙ୍କୁ ନିର୍ଦ୍ଦେଶ ଦେବୁ।